ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଅଟାର ପୁରୀ, ଯେଉଁଥିରେ କି ଆମେ ବେସନ, ମଇଦା କିଛି ବି ଦେବାନି, କେବଳ ଅଟାରେ ପୁରୀ ବନେଇବା। ଏବଂ ବହୁତ ଲୋକ ଅଛନ୍ତି, ଓଷା ବାରରେ ଆଳୁ ତରକାରୀ କିମ୍ବା କୌଣସି ବି ତରକାରୀ ବନେଇଲେ ସେମାନଙ୍କୁ ଅଦାର ସ୍ମେଲ୍ ବହୁତ ଖରାପ ଲାଗେ। ତେଣୁ ମୁଁ ଆଜି ଦେଖେଇବି ଆପଣମାନଙ୍କୁ ବିନା ଅଦା, ରସୁଣ, ପିଆଜରେ ଆଳୁ ତରକାରୀ। ତ ପ୍ରଥମେ ଆମେ ପୁରୀ ବନେଇବା। ସେଥିପାଇଁ ମୁଁ ଅଟାରେ ଟିକେ କସୁରୀ ମେଥି ଆଉ ଟିକେ ଲୁଣ ଦେଇକି ତାକୁ ଭଲରେ ଚକଟି ନେଇଛି। ପୁରୀ ପାଇଁ ଆମେ ଟିକେ ଟାଣ କରିକି ଚକଟିବା। ରୁଟି ପାଇଁ ତ ଆମେ ଟିକେ ନରମ ଅଟା ଚକଟିଥାନ୍ତି, କିନ୍ତୁ ଆମେ ପୁରୀ ପାଇଁ ଟିକେ ଟାଣ ଚକଟିବା। ଯେତେ ଟାଣ ରହିବ, ଆମର ପୁରୀ ସେତେ ମୋ ଫୁଲିବ। ଦେଖନ୍ତୁ, ମୁଁ ଯେମିତି ଚକଟୁଛି, ଆପଣ ଠିକ୍ ସେହିପରି ଚକଟିବେ। ମୁଁ କେତେ କମ୍ ପାଣିରେ ଚକଟିଛି, ଆପଣମାନେ ଦେଖିଲେ। ୟାକୁ ପୁରା ଟାଣ କରି ଚକଟିବେ। ଦେଖନ୍ତୁ, ମୋର ଏବେ ଚକଟା ହେଇଗଲା। ୟାକୁ ଆମେ ଘୋଡ଼େଇକି 10 ମିନିଟ୍ ଛାଡ଼ିଦେବା। ତାପରେ ଆମେ କିଛି ସିଝା ଆଳୁ ଆଗରୁ ରଖିଥିବେ। ମୁଁ ସେ ଭିଡ଼ିଓ ଆପଣଙ୍କୁ ଦେଖେଇନି। ଏବେ କଡ଼େଇ ବସେଇକି ଆମେ ତେଲ ଦେବା ଆଳୁ ତରକାରୀ ବନେଇବା ପାଇଁ। ତ ପ୍ରଥମେ ମୁଁ ଏଥିରେ କିଛି ହେଙ୍ଗୁ ଦେଲି। ତାପରେ ଆମେ ଏଥିରେ କିଛି ଗୋଟା ଜିରା ଦେବା ଆଉ କଞ୍ଚା ଲଙ୍କା ଦେବା। ତ ଏଇ ଦୁଇଟା ଫୁଟିଗଲା ପରେ ଭଲରେ ଆମେ ଏଥିରେ ଟମାଟୋ କାଟିକି ରଖିଥିବା ତାକୁ ଦେବା। ଗ୍ୟାସ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବେ, କାହିଁକି ନା ଆମେ ଏଥିରେ କୌଣସି ପାଣି ବ୍ୟବହାର କରିବାନି ମସଲା କଷିଲା ବେଳେ। ତେଣୁ ଗ୍ୟାସ୍ ହାଇ ଫ୍ଲେମ୍ରେ ଥିଲେ ଆମର ମସଲା ଜଳିଯିବ। ଏବେ ଆମେ ଏଥିରେ ଟିକେ ସ୍ୱାଦ ହିସାବରେ ଲୁଣ ଦେବା। ମୁଁ ମୋ ହିସାବରେ ଦେଇଛି। ତାପରେ ଏଥିରେ ଦେବା କାଶ୍ମୀରୀ ଚିଲି, ତାପରେ ଦେବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ତାପରେ ଆମେ ଏଥିରେ ଦେବା ଗରମ ମସଲା। ଆପଣ ଚାହିଁଲେ ଗରମ ମସଲା ଫୁଟେଇ ବି ପାରିବେ, କିନ୍ତୁ ମୋତେ ଗରମ ମସଲା ଫୁଟେଇଲେ ଭଲ ଲାଗେନି, ସେଥିପାଇଁ ମୁଁ ଗରମ ମସଲା ଫୁଟେଇନି। ତାପରେ ଆମେ ଏଥିରେ ଦେବା ହଳଦୀ ଆଉ ଆମଚୁର ପାଉଡ଼ର। ମୁଁ ଏଥିରେ ଅଳ୍ପ ଆମଚୁର ପାଉଡ଼ର ଦେଲି। ଏବେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ସେମିତି ରଖିକି ଆମେ ମସଲାକୁ କଷିବା। ବିଲକୁଲ ବି ହାଇ ଫ୍ଲେମ୍ କରିବେନି, ନହେଲେ ଆମର ମସଲା ଜଳିଯିବ, କାହିଁକିନା ଆମେ ଏଥିରେ କୌଣସି ପାଣି ଦେଉନେ। ତ ଏମିତି ଭଲ ଭାବରେ ଆମେ ମସଲାକୁ କଷି ନେବେ, ତାର ବହୁତ ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ, ମୋର ମସଲା କଷି ହେଇ ଆସିଲାଣି। ଏବେ ଆମେ ଏଥିରେ ସିଝା ଆଳୁ ପକାଇବା। ମୁଁ ତାକୁ ହାତରେ ଚକଟିକି ରଖିଥିଲି। ଏ ସିଝା ଆଳୁ ପକାଇକି ଆମେ ଭଲରେ ତାକୁ ମିଶାଇ ଦେବା। ତାପରେ ଆମେ ତାକୁ ଘୋଡ଼ଣୀ ଦେଇକି 1ରୁ 2 ମିନିଟ୍ ଛାଡ଼ିଦେବା, ମସଲା ଭଲରେ କଷି ହେଇଯିବ ଆଳୁ ସହିତ ମିଶିବା ପାଇଁ। ଦେଖନ୍ତୁ, ମୋର ଏବେ ହେଇଗଲାଣି ଭଲରେ। ଏବେ ଆମେ ଏଇଥିରେ ପାଣି ଦେବା। ଆପଣ ଚାହିଁଲେ ହାଲକା ପାଣି ଦେଇପାରିବେ, କିନ୍ତୁ ମୋତେ ପୁରୀ ସହିତ ଟିକେ ଝୋଳବାଲା ତରକାରୀ ଭଲ ଲାଗେ, ତେଣୁ ମୁଁ ଟିକେ ଅଧିକା ପାଣି ରଖିବି। ଆପଣମାନେ ଚାହିଁଲେ ପାଣି କମ୍ ରଖିପାରିବେ। ତ ମୁଁ ମୋ ହିସାବରେ ପାଣି ଅଧିକା ନେଇଗଲି। ଦେଖନ୍ତୁ, ଆମର କେତେ ବଢ଼ିଆ ବନୁଛି ତରକାରୀ। ଏବେ ଆମେ ୟାକୁ ଘୋଡ଼େ ଏବେ ମୁଁ ଏଥିରେ କସୁରୀ ମେଥି ପକାଇଦେଲି, କାହିଁକିନା କସୁରୀ ମେଥି ମାନେ ୟା ପରେ ପକାଇଲେ ସେତେ ଭଲ ଲାଗିବନି, ଆଉ ମୋ ପାଖରେ ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ କସୁରୀ ମେଥି ପକାଇଲି। ମୁଁ ଘୋଡ଼େଇ ଦେଲି। ଏବେ ଆମେ ବନେଇବା ପୁରୀ। ଦେଖନ୍ତୁ, ମୋର ଯେଉଁ ଗୋଳାଟି ମୁଁ କରିଥିଲି, ସେ କେତେ ଟାଇଟ୍ ଅଛି। ତା ବାଦ ବି ମୁଁ ଆଉ ଥରେ ଅଟା ପକାଇକି ତାକୁ ଚକଟିଲି ଟାଣ କରିକି। ମୋତେ ଟିକେ ଛୋଟ ଛୋଟ ପୁରୀ ଭଲ ଲାଗେ, ମାର୍କେଟ ପରି। ମୁଁ ସେଥିପାଇଁ ଛୋଟ ଛୋଟ ବନେଇଛି। ଆପଣମାନେ ଚାହିଁଲେ ବଡ଼ ପୁରୀ ବନେଇ ପାରିବେ। ମୁଁ ମୋ ହିସାବରେ ପୁରୀ ବନାଉଛି। ମୁଁ ଆପଣଙ୍କୁ ଚାରିଟା ପୁରୀ ବନେଇକି ଦେଖେଇବି। ଭଲରେ ୟାକୁ ଗୋଲ ଗୋଲ କରିକି ଏମିତି ହାତରେ କରିବେ। ଯେମିତି ଆମର ଅଟା ଗୁଳା ବିଲକୁଲ ଫାଟିବନି, ସେହିପରି ଭାବରେ କରିବେ। ଏବେ ଆମେ ପୁରୀ ବେଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ବନିବ। ନା ୟାକୁ ମୋଟା ରଖିବେ, ନା ପତଳା ରଖିବେ। ମୁଁ ୟାକୁ ଅଟା ସାହାଯ୍ୟରେ ବେଲିଛି। ଆପଣମାନେ ଚାହିଁଲେ ୟାକୁ ତେଲ ସାହାଯ୍ୟରେ ବେଲି ପାରିବେ, କିନ୍ତୁ ତେଲରେ ବେଲିଲେ ଇଏ ବହୁତ ତେଲ ଟାଣିବ। ତେଣୁ ମୁଁ ଅଟାରେ ବେଲିଛି। କଡ଼େଇରେ ଟିକେ ତେଲ ପଡ଼ି ରହିବ, କିନ୍ତୁ ଆମେ ତ ତାକୁ ଚାହା ଛଣାରେ ଛାଣିକି ପୁଣି ଷ୍ଟୋର୍ କରିପାରିବା। ତେଣୁ ମୁଁ ୟାକୁ ଅଟାରେ ବେଲିଛି। ଦେଖନ୍ତୁ, ମୋ ତେଲ ଗରମ ହେଇଗଲାଣି। ଯେଉଁ ଉପର ପଟ ପୁରୀଟା ଉପରକୁ ଥିଲା, ସେଇ ପଟଟା ହିଁ ଆମେ ତେଲ ଭିତରକୁ ଦେଇକି ଛାଣିବା। ଦେଖନ୍ତୁ, ମୋର କେତେ ବଢ଼ିଆରେ ବନିଗଲା ପୁରୀ, ଏକଦମ ଫୁଲିଛି। ଆଉ କଲର୍ ଏତିକି ହେଇ ଆସିଲା ପରେ ଆମେ ୟାକୁ କାଢ଼ି ନେବା। ମୁଁ ଚାରିଟା ପୁରୀ ଏବେ ଦେଖେଇଲା ବେଳକୁ ଭିଡ଼ିଓ ବହୁତ ବଡ଼ ହେଇଯିବ। ମୁଁ ଗୋଟିଏ ପୁରୀ ଆପଣଙ୍କୁ ଦେଖେଇଦେଲି। ଆପଣ ଏହିପରି ଭାବରେ ବନାନ୍ତୁ। ଏବେ ଦେଖନ୍ତୁ, ଏପଟେ ମୋର ଆଳୁ ତରକାରୀ ବନିଗଲାଣି। ଏକଦମ ବଢ଼ିଆ ସେ ମିଶି ଯାଇଛି। ମୁଁ ଏତିକି ପାଣି ରଖିବି, କାହିଁକିନା ମୋତେ ପୁରୀ ସହିତ ତରକାରୀ ଟିକେ ପାଣିବାଲା ଭଲ ଲାଗେ। ଏବେ ମୁଁ ବାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଓଷା ବାର ବ୍ରତରେ ଏମିତି କରି ନିଶ୍ଚୟ ଖାଆନ୍ତୁ। ରହିଲି, ନମସ୍କାର।